ଆମର କିଛି ଭିଡ଼ିଓ ଅପଲୋଡ଼୍ ହେଉଛି ସେ ଭିଡ଼ିଓ ମଧ୍ୟ ଦେଖ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲମା ରଖିବ ଦେଖ ବହୁତ ସୁନ୍ଦର ମାନେ ଛୋଟ ଛୋଟ ନଟ୍ସ ହେଇଛି ସୁନ୍ଦର ନଟ୍ସ ଏବଂ ଭଲ ଭାବରେ ବୁଝ ନିଶ୍ଚିତ ଭାବରେ ତୁମେ ଭଲ ଭାବରେ ବୁଝିପାରିବ ଠିକ୍ ଅଛି ଆରମ୍ଭ କରିବା ପ୍ରଥମ ପ୍ରଶ୍ନ ହେଉଛି ଦେଖ ପିଲାମାନେ ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା ଆମର ବାୟୁ ପ୍ରଦୂଷଣ ନିରାକରଣ ଆଇନ ବାୟୁ ପ୍ରଦୂଷଣକୁ କେମିତିଆ ନିରାକରଣ କରିବା ସେଥିପାଇଁ କି ଆଇନ ସରକାର ସରକାର କେଉଁ ଆଇନ ମାନେ ଗ୍ରହଣ କରିଛନ୍ତି ହେଲା প্ৰচলন কৰি বৰ্তমান দেখিবা বায়ু প্ৰদূষণ নিৰাকৰণ আইন উনৈছশ একাশী মচাৰে পাৰ্লামেণ্টে এক আইন প্ৰণত হৈছিল মুখ্যতঃ কলকাৰখানা যান বাহন ৰূৰ্গত হৈ বিষাক্ত গছকু নি এই আইনৰ মুখ্য লক্ষ্য তথা উদ্দেশ্য থাকে বুজি পাৰিলি মচহাৰ গোটেই আইন হৈছিল যা কি কলকাৰখানা গাড়ী মটৰ যি ধূ বাৰু সেই ধূটা বিষাক্ত ধূ কেতিয়া নিন্ত্ৰণ কৰা ପରିଷ୍କାର କରି ବିଶୁଦ୍ଧ କରି ଆମ ବାୟୁମଣ୍ଡଳ ଛଡ଼ାଯାଇପାରିବ ସେଥିପାଇଁ ଗୋଟିଏ ଆଇନ କରାହୋଇଥିଲା ସେହି ଆଇନଟା ହେଉଛୁ ବାୟୁ ପ୍ରଦୂଷଣ ନିରାକରଣ ଆଇନ ଯେଉଁ ବ୍ୟକ୍ତି କିମ୍ବା ସମ୍ପୃକ୍ତ ସଂସ୍ଥା ଉକ୍ତ ଆଇନକୁ ଅମାନ୍ୟ କରିବ ଅମାନ୍ୟ କରିବ ନିୟମ ପାଳନ କରିବା ଦିଗରେ ଅବହେଳା ପ୍ରଦର୍ଶନ କରିବ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତତ୍ସଙ୍ଗ ସହିତ ଜେଲ୍ ଦଣ୍ଡ ଓ ଅର୍ଥନ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି ଓକେ ବୁଝିପାରିଲ ପିଲାମାନେ ତାହେଲେ ବାୟୁ ପ୍ରଦୂଷଣ ନିରାକରଣ ଆଇନ ଉଣେଇଶହ ଏକାଅଶୀ ମସିହାରେ ହେଇଥିଲା ହେଲା କେହି ବାୟୁ ପ୍ରଦୂଷଣ ନିୟମ ଯେଉଁ ନିୟମ ଅଛି ସେ ନିୟମକୁ ସମସ୍ତେ ମାନିବାକୁ ବାଧ୍ୟ କୌଣସି କଳକାରଖାନାର ମାଲିକ ସଂସ୍ଥା ହେଉ କିମ୍ବା ଆମର କୌଣସି ବ୍ୟକ୍ତି ହୁଅନ୍ତି ସମସ୍ତେ ବାୟୁ ପ୍ରଦୂଷଣ କେମିତି ରଖାଯାଇପାରିବ ସେଥିପାଇଁ ନିୟମ ମାନିକି ଚଳିବା ଆବଶ୍ୟକ ଠିକ୍ ଅଛି ଦ୍ୱିତୀୟ ପ୍ରଶ୍ନ ହେଉଛି ଅମ୍ବ୍ରେଲା ଆକ୍ଟ ଅମ୍ବ୍ରେଲା ଆକ୍ଟ ମାନେ କ'ଣ ଅମ୍ବ୍ରେଲା ଆକ୍ଟ ବା ସାମଗ୍ରିକ ଆଇନ ସାମଗ୍ରିକ ଆଇନ କ'ଣ ସାଧାରଣତଃ ପରିବେଶ ସଂକ୍ରାନ୍ତୀୟ জৰুৰীকালীন পৰিস্থিতি কু মুিলা কৰিব হঠাৎ মনেকৰ হঠাৎ কিনা কোনো কাৰণবশতঃ মানে আকাশ পূৰা মানে ধূৰ পুৰি যিল্লী চহৰ জানিছ দিন আঠটা নটা পৰ্যন্ত এতিয়া প্ৰদূষণ এতিয়া বঢ়ি যায় আঠটা নটা পৰ্যন্ত সূৰ্য কি পাৰে নাই অন্ধাৰে দেখা যায় হলা হ'ল বুজি পাৰি পেলাই সাধাৰণতে পৰিৱেশ সংক্ৰান্তীয় জৰুৰীকালীন পাৰ্থিতিক কিপৰি মুক সম্বেদনশীল ତଥା ଦୃଢ଼ ପଦକ୍ଷେପ ତାର ଆବଶ୍ୟକ ଥିବାରୁ ପରିବେଶକୁ ସୁରକ୍ଷା ଦେବା ପାଇଁ ପରିବେଶ ସୁରକ୍ଷା ଆଇନ ଉଣେଇଶହ ଛୟାଅଶୀକୁ ଏକ ସାମଗ୍ରିକ ଆଇନ ବା ଅମ୍ବ୍ରେଲା ଆକ୍ଟ ଭାବରେ ବିବେଚନା କରାଯାଇଛି ତେଣୁ ହଠାତ୍ କିନା ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ ତାକୁ ସମ୍ବେଦନଶୀଳ ତଥା ଦୃଢ଼ ଆମର କିଛି ଜରୁରୀ ପରିସ୍ଥିତି ସୃଷ୍ଟି ହେବ ପରିବେଶ ସଂକ୍ରାନ୍ତୀୟ ହେଲା ସମ୍ବେଦନଶୀଳ ତଥା ଦୃଢ଼ ପଦକ୍ଷେପ ଆବଶ୍ୟକ ଥିବାରୁ କ'ଣ କରାହେବ ना नेशा आइन गए दर आइनको समस्तै मान्ने उन्ेस छयासी मसहारेस प्रणीत एवं हुन्छ ए को कति समाग्रिक आइन बा अम्ब्रेला आक्ट ओके ठीक ठिक अझ संक्रान्त आइन कन् बर्तमान देखि परवेश संक्रान्त आइन परिवेश संक्रान्त आइन किख् बर्त पहिला साधारण भाइ वैज्ञानिक विज्ञान र विज्ञान अपव्यवहार ଖଣିଜ ସମ୍ପଦର ଅପବ୍ୟବହାର ଦ୍ରୁତ ଶିଳ୍ପାୟନର ପ୍ରସାର ଯୋଗୁଁ ବିଶ୍ୱସ୍ତରରେ ପରିବେଶ ପ୍ରଦୂଷଣ ଉଦ୍ବେଗ ଜନିତ ଜନିତ ପରିସ୍ଥିତି ସୃଷ୍ଟି କରିଛି ତାହେଲେ ଯାଇକି ଦେଖିବ ବିଭିନ୍ନ ଅଞ୍ଚଳରେ ହେଲା ଏତେ ପରିମାଣରେ ବାୟୁ ପ୍ରଦୂଷଣ ହେଇଛି ମାନେ ଶ୍ୱାସକ୍ରିୟା କରିବା ପାଇଁ ମଧ୍ୟ କଷ୍ଟ ଅନୁଭବ ହୁଏ ତାହେଲେ ପରିବେଶ ସଂକ୍ରାନ୍ତୀୟ ଆଇନ କ'ଣ କରାହେଇଛି ନା ବିଜ୍ଞାନର ଅପବ୍ୟବହାର କରାହେଉଛି ଖଣିଜ ସମ୍ପଦର ମାନେ ବହୁ ପରିମାଣରେ ଅପବ୍ୟବହାର କରାହେଉଛି କ'ଣ ମାନେ କ'ଣ କହିଲା ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ଦ୍ରୁତ ଶିଳ୍ପାୟନ ହେଉଛି ଯାହାଫଳରେ ପରିବେଶ ପ୍ରଦୂଷଣ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରୁଛି ଏହି ସମସ୍ୟାର ଉଚିତ ମୁକାବିଲା ପାଇଁ ଉଣେଇଶହ ବାସ୍ତରି ମସିହାରେ ଶହେ ତେରଟି ଦେଶର ଜନପ୍ରତିନିଧିମାନେ ଷ୍ଟକ୍ମ୍ ଠାରେ ଏକ ସମ୍ମିଳନୀ ଆୟୋଜିତ କରି ପରିବେଶ ସଂକ୍ରାନ୍ତୀୟ ଆଇନ ପ୍ରଣୟନ କରିଥିଲେ କେଠି ଷ୍ଟକ୍ମ୍ ଠାରେ ଷ୍ଟକ୍ ହମ୍ ଠାରେ ହେଲା ଶହେ ତେରଟି ଦେଶ ଯୋଗ ଦେଇ ପ୍ରତିନିଧି ଯୋଗ ଦେଇକି କେମିତି ପରିବେଶକୁ କେମିତିକା ଆମେ ସୁନ୍ଦର କରିପାରିବା ପ୍ରଦୂଷଣ ମୁକ୍ତ କରିପାରିବା ସେଥିପାଇଁ ଆଇନ ପ୍ରଣୟନ କରିଥିଲେ ଓକେ ସେଇଟା ହେଉଛି ପରିବେଶ ସଂକ୍ରାନ୍ତୀୟ ଆଇନ ତାପରେ ଦେଇଛି ପରବର୍ତ୍ତୀ ପ୍ରଶ୍ନ ପରିବେଶ ପରିଚାଳନା ସାଧାରଣତଃ ସାଧାରଣ ଅର୍ଥରେ ପରିବେଶ ପରିଚାଳନା କହିଲେ ବାୟୁ ଜଳ ମୃତ୍ତିକା ତଥା ଅନ୍ୟାନ୍ୟ ଜୀବନ ରକ୍ଷାକାରୀ ଉତ୍ପାଦନ ଉତ୍ପାଦନ ଓ ବିନିଯୋଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପଦ୍ଧତିକୁ ଆମେ ପରିବେଶ ପରିଚାଳନା କହୁ ଆମେ ପରିବେଶ ପରିଚାଳନା କହିଲେ କ'ଣ ବୁଝିବ ବାୟୁ ଜଳ ମୃତ୍ତିକା ଆଉ ଅନ୍ୟାନ୍ୟ ଜୀବନ ରକ୍ଷାକାରୀ ଉତ୍ପାଦନ ଓ ବିନିଯୋଗ ମଧ୍ୟରେ କେମିତି ସୃଷ୍ଟି ହେବ ଏବଂ ଖର୍ଚ୍ଚ ହେବ ଧର ବାୟୁମଣ୍ଡଳରେ ଅମ୍ଳଜାନ ଉଦ୍ଭିଦ ପ୍ରଦାନ କରୁଛି ତାହେଲେ ଉଦ୍ଭିଦ ମାନେ ଯେମିତିକା অধিক পরিমাণে অম্লজান যোগাই পাব সেই অধিক আমি গছ লগাই তাহলে সেটা উৎপাদন হব কমিটি আপ খরচ হব সেপর হ্যাঁ বিনিযোগা বালা রহব সমন্বয় রক্ষা করি যদি অমলজান বড়িয অঙ্গারকাম্বল কমিয তাহলে মধ্যে খারাপ কিনা উদ্ভিদ শ্বাসক্রিয়া শ্বাস শিক্রিয়া সেনে করে কিন্তু আমার খাদ্য প্রস্তুতি হয়ে পাবনা ତେଣୁ ବାଲାନ୍ସ ଗୋଟେ ଦରକାର ମାନେ ସବୁ ଗ୍ୟାସ୍ ଯେଉଁ ଗ୍ୟାସ୍ ଅଛି ବାୟୁମଣ୍ଡଳରେ ନିର୍ଦ୍ଦିଷ୍ଟ ପରିମାଣର ଅଛି ଉପଯୁକ୍ତ ପରିମାଣ ରହିଲେ କ'ଣ ହେବ ନା ବାଲାନ୍ସ ରହିଲେ କୌଣସି ଅସୁବିଧା ନାହିଁ ଯଦି କେଉଁଟା ବଢ଼ିଯିବ କେଟା କମିଯିବ ତାହେଲେ ସେଇଟା ହେଉଛି ଅସୁବିଧା ହେଲା ତାହେଲେ ସମନ୍ୱୟ ରକ୍ଷା କରିବାର ପଦ୍ଧତିକୁ ଆମେ କ'ଣ କହିବା ପରିବେଶ ପରିଚାଳନା ପୁନର୍ବିନ୍ୟାସ ପ୍ରାଣୀର ଜ୍ଞାନ କୌଶଳକୁ ସଠିକ୍ ଭାବରେ ପ୍ରୟୋଗ କରିବାକୁ ପରିବେଶ ପରିଚାଳନା କୁହାଯାଏ ତାମାନେ কণ জ্ঞান পুনর্বিন্যাস প্রণা সেই জ্ঞানকৌশল কু ঠিক ভাবে প্রয়োগ কে প্রয়োগ করি পরিবেশ আমি কমিটি সুস্থ সুন্দর হয়ে পাবরে বিভিন্ন প্রকার গ্যাস রিমাণ সঠিক উপাদান মানে আবশ্যক উপাদান রয়েপার হল সেই জ্ঞানকৌশলক সঠিক ভাবে প্রয়োগ করে করা পরিচালনা কোহা ওকে ঠিক আছে তাপর প্রশ্ন হচ্ছে কোণিকা বিকিরণ কোণিকা বিকিরণ মানে কোণ ପରିବେଶ ପ୍ରଦୂଷଣ କ୍ଷେତ୍ରରେ କଣିକା ବିକିରଣର ମୁଖ୍ୟ ଭୂମିକା ରହିଛି କଣିକା ବିକିରଣ କଣିକା ବିକିରଣ ହେବା ଫଳରେ ଆଣବିକ କିମ୍ବା ଉପ ଆଣବିକ କଣିକା ସୃଷ୍ଟି ହୋଇଥାଏ ତାହେଲେ କଣିକା ବିକିରଣ ଫଳରେ ଆଣବିକ କିମ୍ବା ଉପ ଆଣବିକ କଣିକା ସୃଷ୍ଟି ହୋଇଥାଏ ଏହି କଣିକାଗୁଡ଼ିକ ଉଚ୍ଚ ଶକ୍ତି ସମ୍ପନ୍ନ ହୋଇଥିବାରୁ ଜୀବନ୍ତ ପ୍ରାଣୀ ନିର୍ଜୀବସ୍ତୁ ସଂସ୍ପର୍ଶରେ ଆସି ପ୍ରାଣୀ ଓ ବସ୍ତୁମାନଙ୍କୁ ସଞ୍ଚରିତ ହୋଇଥାଏ ପ୍ରାଣୀ ଓ ବସ୍ତୁମାନଙ୍କୁ ସଞ୍ଚରିତ ହୋଇଥାଏ ଯାହାଫଳରେ ପରିବା କ'ଣ ପରିବାରର ପରିବେଶରେ ପରିବାର ଦେଇଛି ପରିବେଶର ଅସନ୍ତୁଳନ ଅବସ୍ଥା ଦେଖାଯାଇଥାଏ ଓକେ ଠିକ୍ ଅଛି କଣିକା ବିକିରଣ ପରୀ ପ୍ରଶ୍ନ ଚୁମ୍ବକୀୟ ବିକିରଣ ଚୁମ୍ବକୀୟ ବିକିରଣ ଦେଖିବା କ'ଣ ପରିବେଶ ପ୍ରଦୂଷଣ ପାଇଁ ଚୁମ୍ବକୀୟ ବିକିରଣ ଜୀବଜଗତ ଓ ମାନବ ଜଗତ ମାନବ ସମାଜ ପାଇଁ ବିଭିନ୍ନ ସମସ୍ୟାମାନ ସୃଷ୍ଟି କରିଥାଏ ତାମାନେ ପରିବେଶ ପ୍ରଦୂଷଣ ଯୋଗୁଁ ଚୁମ୍ବକୀୟ ବିକିରଣ ହେଉଛି ଯାହାଫଳରେ ମାନବ ସମାଜ ପ୍ରତି ବିପଦ ସୃଷ୍ଟି ହେଉଛି ଚୁମ୍ବକୀୟ ବିକିରଣ ଗାମାକଣିକା ଦ୍ୱାରା ସୃଷ୍ଟି ହୋଇଥାଏ ଗାମାକଣିକା ଦ୍ୱାରା ଚୁମ୍ବକୀୟ ବିକିରଣ ସୃଷ୍ଟି ହୋଇଥାଏ ଗାମାକଣିକା ଦୀର୍ଘ ତରଙ୍ଗ ବିଶିଷ୍ଟ ବିକିରଣ ଅଟେ ଏହି ଏହା ମଣିଷ ଦେହରେ ପ୍ରବେଶ କରିବା ମାତ୍ରେ ଆୟନ ପ୍ରକ୍ରିୟା ଘଟାଇଥାନ୍ତି ପ୍ରକ୍ରାନ୍ତରେ ଏଗୁଡ଼ିକ ବାହିକ ନିସ୍ତୃତକାରୀ ବିକିରଣ ବୋଲି କୁହାଯାଏ ତାହେଲେ ଏଗୁଡ଼ିକ मनिष प्रवेश कले अनेक क्षति गरिए ठिक अच्छा चुम्बकीय विकिरण त ध्वनि प्रदूषण उत्सव देख पि जो सहज सहज क्वेश्चन पढ बेसी कष्ट आवश्यक पढिवाई सहज सहज केसन पढियो निश्चित परीक्षा कि लेखिपार ठीक अझ ध्वनि प्रदूषण गुटे सहज प्रश्न इम्पोर्टान्ट प्रश्न ध्वनि प्रदूषण उत्सव के ध्वनि सृष्टि हुन्छ देख मनिष द्वारा ध्वनि प्रदूषण वा शब्द प्रदूषण सृष्टि हुँदै मनुष्य सब जिनिस मूलर ହେଉଛି ମନୁଷ୍ୟ ମନୁଷ୍ୟମାନଙ୍କ ଦ୍ୱାରା ଧ୍ୱନି ପ୍ରଦୂଷଣ ବା ଶବ୍ଦ ପ୍ରଦୂଷଣ ସୃଷ୍ଟି କରିଥାଏ ମୁଖ୍ୟତଃ ଏହା ମାନବକୃତ କଳକାରଖାନା ଯାନବାହାନ ଉଡ଼ାଜାହାଜ ବଜାରଘାଟ ଡାକବାଜି ଯନ୍ତ୍ର ପ୍ରଭୃତି ମାଇକି ପ୍ରଭୃତି ଶବ୍ଦ ବା ଧ୍ୱନି ପ୍ରଦୂଷଣର ଉତ୍ସ ଅଟେ ପ୍ରାକୃତିକ ପ୍ରକ୍ରିୟା ଭାବରେ ଘଡ଼ଘଡ଼ି ଭୂମିକମ୍ପ ଆଗ୍ନେୟ ଉଦ୍ଗୀରଣୀୟ ଉଦ୍ଗୀରଣ ଲାଭା ଉଦ୍ଗୀରଣ ପ୍ରଭୃତି ଧ୍ୱନି ପ୍ରଦୂଷଣ ବା ଶବ୍ଦ ପ୍ରଦୂଷଣ ଉତ୍ସ ରୂପେ ପରିଗଣିତ ତାମାନେ ভূমিকম্প হলে শব্দ হব ঘড়ঘড়ি মারলে শব্দ হব আগ্নেয় উৎকিরণ হলে শব্দ হব তাহলে এটা ধ্বনি প্রদূষণ করে থাকে তাস্ত মনুষ মুখ্যত মনুষ্যকৃত গাড়ি মটর কলকারখানা উড়া বজার ঘাট ডাকবাজ যন্ত্র মাইকি হল বাজবা দ্বারা ধ্বনি প্রদূষণ হয়ে থাকে ঠিক আছে পিলা মানে এইটার এই ভিডিওটার এই এই কোশ্চেন শিখব বেশি কোশ্চেন শিখা দরকার না ধ্বনি প্রদূষণ শিখব চুম্বকীয় বিকিরণ শিখব ହେଲା ତାପରେ ପରିବେଶ ସଂକ୍ରାନ୍ତୀୟ ଆଇନ ପରିବେଶ ଆଇନ ଅମ୍ବ୍ରେଲା ଆକ୍ଟ ଅମ୍ବ୍ରେଲା ଆକ୍ଟ ବା ସାମଗ୍ରିକ ଆଇନ ବାୟୁ ପ୍ରଦୂଷଣର ନିରାକରଣ ଆଇନ ହେଲା ବେଶୀ ବଡ଼ ଭିଡ଼ିଓ ନୁହେଁ ଏବଂ ବେଶୀ ବଡ଼ ବଡ଼ କୋଶ୍ଚନ ନୁହେଁ ଛୋଟ ଛୋଟ କୋଶ୍ଚେନ୍ ଅଛି ଛୋଟ ଛୋଟ ଉତ୍ତର ଅଛି ତେଣୁ ପ୍ରାକ୍ଟିସ୍ କରିଦେବ ନିଶ୍ଚିତ ଭାବରେ ଭଲ ମାନେ ରଖିପାରିବ ଠିକ୍ ଅଛି ପିଲାମାନେ ସମସ୍ତେ ଧନ୍ୟବାଦ ସମସ୍ତେ ଆଉଥରେ ଭିଡ଼ିଓଟିକୁ ଲାଇକ୍ କର ଲିଙ୍କ ସେୟାର୍ କର ଏବଂ समस्त पिला मान को लिंक शेयर करो समस्त पाइबा दरकार हला जे माने नुवा करी विजिट करछो चैनल को देखुछो से माने सब्सक्राइब करो थैंक धन्यवाद